ସିଏ ପ୍ରମିଳା ମଲ୍ଲିକ କିଏ ଯେ ଏଫଆଇଆର୍ରେ ନାମ ଥିବା ଲୋକଙ୍କୁ ସିଏ କ୍ଲିନ୍ ଚିଟ୍ ଦେବେ? ଏବେ କ'ଣ ବିଜୁ ଜନତା ଦଳ ଡିଜିପିଙ୍କର ବି ଆଡ଼ଭାଇଜର କରିସାରିଲେଣି କି ପ୍ରମିଳା ମ୍ୟାଡମ୍ଙ୍କୁ? ମୋତେ ଲାଗୁଛି କେଉଁଠି ନା କେଉଁଠି, ଦେଖନ୍ତୁ 13 ନମ୍ବରରେ ପ୍ରତାପ ଜେନା, ପରି ହତ୍ୟାକାଣ୍ଡରେ ଅରୁଣ ସାହୁ, ଭାଇରାଲ ହେଉଛି ଭିଡ଼ିଓ ଅନେକ ଏମଏଲଏ ମାନଙ୍କର, ତାହେଲେ ସେସବୁ ମିଛ। କେବଳ ଯାହାଙ୍କ ପାଖରେ ସତ୍ୟତାର ଲେସ୍ ମାତ୍ର ଚିହ୍ନ ନାହିଁ ସେ ଯାହା କହିବେ ସତ୍ୟ। ତେଣୁ ବିଧାୟକ ତାଙ୍କ ଦଳ ହେଉଛି ଗୁଣ୍ଡା କରିବା ଦଳ, ଚୋରି କରିବା ଦଳ, ସବୁ କରିକିରି ଆମେ ଠିକ୍ କରିଛୁ କହିବା ବାହାଦୁରିଆ ଅହଙ୍କାର ଦଳ ହେଉଛି ବିଜୁ ଜନତା ଦଳ, ଯାହାର ପ୍ରତିଫଳନ ହେଉଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ପ୍ରମିଳା ମଲ୍ଲିକ ଯେଉଁ କହୁଛନ୍ତି କି ଆମ ବିଧାୟକମାନେ ନାହାନ୍ତି, କେମିତି ନାହାନ୍ତି? ତାହେଲେ ତାଙ୍କର ଯିଏ ତାଙ୍କ ନାଁରେ ଯେଉଁ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କଲା 13 ନମ୍ବରରେ, ତାକୁ ସସ୍ପେଣ୍ଡ କରୁନାହାନ୍ତି କାହିଁ ମିଛ କଲା ବୋଲି? ସେ ଡିପାର୍ଟମେଣ୍ଟର ପୋଲିସମାନଙ୍କ ଉପରେ ଇନକ୍ୱାରି ବସୁନି ସେମାନେ କାହିଁ ମନ୍ତ୍ରୀଙ୍କ ନାଁ ମିଛରେ ଏଫଆଇଆର୍ରେ ଦର୍ଜ କରୁଛନ୍ତି ବୋଲି? ଆମେ ତ ଅଭିଯୋଗ ଦେଲୁ, ଆମେ ତ ମନ୍ତ୍ରୀଙ୍କୁ 13 ନମ୍ବର କରିବା ପାଇଁ କହିନଥିଲୁ, ତାଙ୍କ ଆଇଆଇସି କ'ଣ ପାଇଁ କି 13 ନମ୍ବର ଏଫଆଇଆର୍ରେ 13 ନମ୍ବର ଲୋକ ପ୍ରତାପ ଜେନା ବୋଲି କହିଲେ? ଯଦି 13 ନମ୍ବରରେ ତାହେଲେ 1 ନମ୍ବର ଲୋକ ପାଇଁ ଯଦି ଯିଏ ଦାୟୀ, 13 ନମ୍ବର ଏଫଆଇଆର୍ ଲୋକ ସେ ଦାୟୀ ନୁହେଁ ନା? ଦେଖନ୍ତୁ ଆମେ ତ କହୁଛୁ ଯେ ପୋଲିସ ପ୍ରଶାସନ ହେଉଛି ବିଜୁ ଜନତା ଦଳ ହାତରେ ଖେଳୁଆଡ଼, ସେମାନେ ଯାହା ଚାହିଁବେ ସେମାନେ ସେୟା କରିବେ।